ଗୋଟିଆ ଅଞ୍ଚଳର କରୁଣ କାହାଣୀ ଅବହେଳିତ ହେଲା ପରେ ଆନ୍ଧ୍ର ମୁହଁ ଅଞ୍ଚଳବାସୀ ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ଚରମ ଅବହେଳା ଗୋଟିଆକୁ ନେଇ ଆନ୍ଧ୍ର ଓଡ଼ିଶା ମଧ୍ୟରେ ବିବାଦ ଚରମ ସୀମାରେ ପହଞ୍ଚିଥିବା ବେଳେ ଏଠାକାର ବିବାଦୀୟ ଅଞ୍ଚଳର ଲୋକମାନଙ୍କ ପ୍ରତି ଆନ୍ତରିକତା କେତେ ତାହା ଏହି ସ୍ୱାସ୍ଥ୍ୟ କେନ୍ଦ୍ରରୁ ସ୍ପଷ୍ଟ। ଅନ୍ୟ ହସ୍ପିଟାଲ ଭଳି ଏଠାରେ ସବୁ ସୁବିଧା ରହିଛି, ହେଲେ ଏଠି ବିଦ୍ୟୁତ ଚାଲିଗଲେ ଟର୍ଚ୍ଚ ଲାଇଟ୍ରେ ହୁଏ ଅପରେସନ, ଇନଭର୍ଟର ପାଇଁ ବାରମ୍ବାର ଦାବି ପରେ ଲାଗିପାରୁନି। ସେହିପରି ଅନେକ ଗାଁ ରହିଛି ଯେଉଁଠି ଅଙ୍ଗନବାଡ଼ି କେନ୍ଦ୍ର ଅଛି, ସ୍କୁଲ ବି ଅଛି, ହେଲେ ଶିକ୍ଷକ ନଥିବାରୁ ପାଠପଢ଼ାରୁ ବଞ୍ଚିତ ଛାତ୍ରଛାତ୍ରୀ। କିଛି ସ୍ଥାନରେ ପିଲାମାନେ ପରିବା ବିକ୍ରି କରୁଥିବା ଦେଖିବାକୁ ମିଳିଛି। ସ୍ଥିତି ପରଖିବା ପାଇଁ କୋଟିଆ ଗସ୍ତ କରିଥିଲେ ଅନ୍ତର୍ଜାତୀୟ ମାନବାଧିକାର କମିଟିର 20 ଜଣିଆ ପ୍ରତିନିଧି ଦଳ। ସେମାନଙ୍କର ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ସ ରହିଛି, ବେସିକ୍ ରାଇଟ୍ସ ସେମାନେ ପାଇନାହାନ୍ତି। ଯଦି ଦେଖିବାକୁ ଗଲେ ଯେଉଁଟାକି ଏଜୁକେସନ୍ ଉପରେ ଦେଖନ୍ତୁ ଆପଣ, ସ୍ୱାସ୍ଥ୍ୟ ଉପରେ ଦେଖନ୍ତୁ ଆପଣ, ଆଉ ବହୁତ ଗୁଡ଼ାଏ ଯେମିତିକି ଗଭର୍ଣ୍ଣମେଣ୍ଟର ଯେଉଁ ସ୍କିମ୍ ରହିଛି, ଯୋଜନା ରହିଛି ଲୋକଙ୍କର ସେବା ପାଇଁ କି ଲୋକଙ୍କର ଉପକାରିତା ପାଇଁ, ସେଇ ଯୋଜନା ଗୁଡ଼ାକ ତାଙ୍କ ପାଖରେ ପହଞ୍ଚି ପାରିନି। ଯଦି ଦେଖାଯାଏ ଯେଉଁ ଅଫିସର ଲେବଲ ମାନର ଯେ ଗୁଡ଼ାକରେ ଯେଉଁ ରହିଛନ୍ତି ଅଫିସର ହଉ କି ଆଡମିନିଷ୍ଟ୍ରେସନ ହଉ, ସେମାନେ ସେଇ ଜାଗାରେ ପହଞ୍ଚିକରି ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ସୁବିଧା ସୁଯୋଗ ଦିଆଯାଇଛି, ସେଇ ସୁଯୋଗ ବାବଦରେ ବୋଧେ ସେ ଲୋକମାନଙ୍କୁ ସେମାନେ ସଚେତନତା କରିନାହାନ୍ତି, ନାହିଁ ତ ସେମାନେ ସଚେତନ ହୋଇନାହାନ୍ତି, ଯଦ୍ୱାରା ସେମାନେ କ'ଣ ହେଇଛନ୍ତି ଅନ୍ୟ ଯେଉଁ ରାଜ୍ୟର ଯେଉଁ ଆଜିକା ଡେଟ୍ରେ ଚାଲିଛି ଆନ୍ଧ୍ର ଓଡ଼ିଶା ଯେଉଁ ପ୍ରୋବ୍ଲେମଟା ଚାଲିଛି କୋଟିଆରେ, ସେମାନେ ଯେତେବେଳେ ଆନ୍ଧ୍ର ଆସିକିରି ଆଜି ପ୍ରବ୍ଲମ ଦେଖେଇଛି, ସେ ଭିତରେ କ'ଣ ହେଇଛି ସେମାନେ ବାଧ୍ୟ ହେଉଛନ୍ତି ସେପଟେ ଢଳିବା ପାଇଁ। ପିଲାମାନଙ୍କୁ ଆମେ ଦେଖିଲୁ ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର ଭଲ ଅଛି, କିନ୍ତୁ ଯେଉଁ ଗୁଣାତ୍ମକ ଶିକ୍ଷା କଥା ଯେତେବେଳେ ଆମେ କହୁଛେ, ପିଲା ଆମେ ପିଲାମାନଙ୍କ ସହିତ ଆମର ଯେଉଁ ମେମ୍ବର୍ସ ମାନେ ସେମାନେ ଇଣ୍ଟରାକ୍ଟ କଲେ ଏବଂ କିଛି ପ୍ରଶ୍ନ ମଧ୍ୟ ପଚାରିଲେ ଏବଂ ସେଇ ମୌଳିକ ପ୍ରଶ୍ନର ମଧ୍ୟ ଠିକ୍ ଭାବରେ ସଠିକ୍ ଭାବରେ ଉତ୍ତର ଦେଇପାରିଲେନି, ହୁଏତ ମୁଁ ଭାବୁଛି ଟିକେ ଗୁଣାତ୍ମକ ଶିକ୍ଷା ପିଲାମାନଙ୍କୁ ଦେବାର ଆବଶ୍ୟକତା ଅଛି। ପଟାଙ୍ଗୀ ପଞ୍ଚାୟତକୁ ମଦମୁକ୍ତ ପଞ୍ଚାୟତ ଭାବେ ଘୋଷଣା କରାଯାଇଛି, କିନ୍ତୁ ଶହ ଶହ ପର୍ଯ୍ୟଟକ ଦେଓମାଳି ବୁଲିବା ବାହାନାରେ ରାସ୍ତା କଡ଼ରେ ମଦର ଆସର ଜମାଉଛନ୍ତି। କୋଟିଆରେ ଥିବା 11 ବିଦ୍ୟାଳୟର ଶିକ୍ଷକ ନିଜ ବିଦ୍ୟାଳୟରେ ନ ରହି ପଟାଙ୍ଗୀରେ ରହୁଛନ୍ତି। ପୂର୍ବରୁ ବିଧବା ଭତ୍ତା କୋଟିଆ ପଞ୍ଚାୟତରେ ବଣ୍ଟନ କରାଯାଉଥିଲା, ଏବେ କିଛି ମାସ ଧରି ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ବ୍ୟାଙ୍କକୁ ଯିବାକୁ ପଡ଼ୁଛି। 500 ଟଙ୍କା ଭତ୍ତା ପାଇଁ 200 ଟଙ୍କା ଖର୍ଚ୍ଚ ହେଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। 3 ମାସ ହେଇଛି ପଟାଙ୍ଗୀ ଯିବା ବୋଲି କହୁଛି, ମୁଁ କେମିତି ଯାଇପାରିବି ଆଜ୍ଞା, ପେନ୍ସନ୍ ପାଇଁ ଯାଇପାରିବ ନାହିଁ, ଆଜିକାଲି 3 ମାସ ହେଇଛି ପାଇ ନାହିଁ, ପଟାଙ୍ଗୀ ଗଲେ ଦେବ ବୋଲୁଛି, ଚାଲି ପାରିବ ନାହିଁ ଆଜ୍ଞା, କାନ ଶୁଣିବ ନାହିଁ, ଆଖି ଦେଖିବ ନାହିଁ, ହେଇଛି ସେ 1500 ପାଇଁ ଯିବି, ସେ 500 ଖର୍ଚ୍ଚ ହେବ, କେମିତି ହେବି ବୋଲି ଯାଇପାରିଲେ ସିନା ନାହିଁ। ସାର୍ ଆଗରୁ ଦେଇଥିଲେ ସେଟା ସବୁ ଛେଳି ଯାକ ଦେଇଥିଲେ, ହେଲେ ଛେଳି ଦେଇଥିଲେ ଯେ ଏ ତ ଆନ୍ଧ୍ରା ଛେଳି ଆଣିଦେଇଥିଲେ ଆମକୁ, ହେଲେ ଏଠି ସେ ଏପଟକୁ ସେଟା ଝାଡ଼ା ଜ୍ୱର ହିଁ ମରିଗଲା। କୋଟିଆରେ ଲୋକଙ୍କ ସ୍ଥିତି ଦେଖିଲେ ରାଜ୍ୟ ସରକାରଙ୍କ ଅବହେଳା ସ୍ପଷ୍ଟ ବାରି ହେଉଛି। କୋରାପୁଟ କୋଟିଆରୁ ଗୋପାଳ ପାଢ଼ୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।